ହ୍ୟାଲୋ ଫ୍ରେଣ୍ଡ, ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଇଁ ତ ଭଲ୍ ଅଛେ, ଆପଣମାନେ କେନ୍ତା କରୁ ଅଛନ୍? ଜୟ ମା ସମଲେଇ, ଜୁହାର। ଆଉ ମୁଇଁ ପ୍ରତିମା ବଗର୍ତ୍ତୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ସିମରନ୍ ଭିଲେଜ୍ ସମ୍ବଲପୁରୀ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣଉଛେ। ତ ଏଇଟା ପ୍ରାୟ 5:30 ସକାଳର 5:30ର ଭିଡ଼ିଓ ହେ। ଆଉ ମୁଇଁ ଏଇଖିନି ଅଲୁଆ ଚାଉଲ୍କେ ଏଇଟା ଦେଇଦେଉଛେ, ଆଉ ପିସେଇ ଦେମି। ଆଉ ଗଞ୍ଜିର ଖାଡ଼ି ମୁଇଁ ବୁତରେଇଛେ, ଯେନ୍ଟାକି କାଲି ଦେଖିଥିଲି ରାତ୍ରିର ଭିଡ଼ିଓରେ। ସେଇଟା ମିଶେଇକରି ଚକେଲ୍ କର୍ମି। ଆମେ ଆଉ ଏଇଟା ସେ ଗଞ୍ଜର ଖାଡ଼ି ଦେଖ, ରାତ୍ରି ବୁତେଇ ଦେଇଥିଲି, କେନ୍ତା ହେଙ୍ଗଲିକରି ପୁରା ବଢ଼ିଆ ହେଇଛି। ତ ଏଇଟା ମୁଇଁ ଏଛିନି ଦେଇଦେମି, ଦେଖୁନ୍ ଯେତେ ଲାଗବାର କଥା ମୁଇଁ ଦେଇଦେଲି। ଆଉ ତାକେ ହାତେ ଗୁଲମି, ଆଉ ହାତେ ଗୁଲି ସାରିଲେ ଫେନ୍ ନୁନ୍ ଦେମି, ନୁନ୍ ଦେଇକରି ଫେନ୍ ଗୁଲମି ମୁଇଁ। ତ ଚାଲୁନ୍ ଏବେ ଚକେଲ୍ ଆରମ୍ଭ କର୍ମା। ଆଉ କେନ୍ତା ଲାଗ୍ବା ଯେ ଟେଷ୍ଟ ଆମେ ଜଣାମୁ, ଆଉ କେନ୍ତା ଦିଶ୍ଚେ କେନ୍ତା ଯେ ଆପଣମାନେ କମେଣ୍ଟରେ ନିଶ୍ଚେ କହେବେ। ଆଉ ସମୟର ଖାଇକରି ଯିବା ବେଲେ ଜଲ୍ଦି ଜଲ୍ଦି ଟିକେ ଖୋଲେ ଯା। ମୋର ଭିଡ଼ିଓ କେନ୍ତା ଲାଗୁଛେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବର ନିଶ୍ଚିତ କରିବେ। ଯେନ୍ମାନେ ନ୍ୟୁ ମେମ୍ବର ମାନେ ଧରୁ ଦେଖୁଛନ୍, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ। ଆଉ ମୋତେ ବହୁତ ବହୁତ ତାର ମାନେ ଧନ୍ୟବାଦ ଜଣଉଛେ ନୂଆ ମେମ୍ବର ମାନଙ୍କୁ, ଯେନ୍ମାନେ ବି ଦେଖୁଛନ୍। ରଖବାର ଲାଗି ଟିକେ ସୁବିଧା ନାଇଁ ହେଲା ବୋଲେ ମୁଇଁ ଏଇଟା ଫେନ୍ ତଲକେ ଉତରେଇ ଦେଲି। ଆଉ ଚାଲୁନ୍ ଏବେ ଚକେଲ୍ ଉଲଟାମା ଆମେ, ତ କେନ୍ତା ହେଇଛେ ଦେଖୁନ୍। ଦେଖୁନ୍ ସବୁଆଡ଼ୁ ହେଇଯାଇଛେ, ତ ଦେଖୁନ୍ ବିଲକୁଲ ହିଁ ନାଇଁ ଲଟ୍କେ, ଖାଲି ଅଲୁଆ ଚାଉଲ ଦିଆ ହେଇଥିଲା ଗଞ୍ଜେ ଖାଡ଼ି, ତ କେନ୍ତା ପୁରା ବଢ଼ିଆ ହେଇଛେ, ବଢ଼ିଆ ଉଲଟିଲା ବି ଦେଖୁନ୍। ଆଉ ମୁଇଁ ଶୀତ ମାସ ଏବେ ତ ବିଧି ନାଇଁ ଆନେ, ଜଙ୍ଗଲକେ ଯାଏସନ୍ ଇନୁ ତାର ବଡ଼ ବାପାଟେ ସିମରନ୍ର, ବେଲେ ଆଇନ୍ ଦେସନ୍ ଜଙ୍ଗଲ ନୁ ହେଟା ମିଲ୍ସି, ତ ଆଇନ୍ ଦେସନ୍ ବେଲେ ମୁଇଁ ମାଗିକି ଆନ୍ସି। ଆଉ ଦେସନ୍ ବି ସେ ନିଜେ ଦେଖିଲେ ଆଇନ୍ ଦେସନ୍ ବି, ଆଦି ଚକେଲ୍ କର୍ବ ନିଅ କହେସନ୍, ତ ସେଟା ଆନିକରି ମୁଇଁ ଚକେଲ୍ କର୍ସି। ଆଉ ବିଧି ପ୍ରାୟ ନାଇଁ ଲଗାଏ ଶୀତ ମାସରେ, ସେଟା ଆନିଥିଲେ କର୍ସି।
ତ ଦେଖିଲେ କେନ୍ତା ବଢ଼ିଆ ଉଠୁଛେ। ମୁଇଁ ଏତି ଚଟନି ଟିକେ ବାଟମି, ଆଉ ଚଟନି ବାଟମି ପାତଲଘଣ୍ଟା 2ଟା, କଞ୍ଚା ମିର୍ଚା 2ଟା, ଅଦା ଟିକେ ଦେମି, ଲେସୁନ 4-5 ଫୁଲ୍ ଦେମି, ଲୁଣ ଦେମି, ଆଉ ଧନିଆ ପତର୍ ଦେମି। ତ ଦେଖୁନ୍ ଏଇଟା ମୁଇଁ ଧନିଆ ପତର୍ ବାହାର କରାଲିନ, ତାର୍ ବାଦ ପାତଲଘଣ୍ଟା 2ଟା ବାହାର କରାଲି, ଆଉ ଲେସୁନ୍ ଏଟା ଆଣିଲି ଛଡ଼ାମି। ଏଇଟା ଚଟନି କର୍ମି। ଚକିଲ ଚକିଲ ସାଙ୍ଗରେ ଏଇଟା ଚଟନି ବାଟମି ଖାଇବି। ଦେଖୁନ୍ ବଢ଼ିଆ ଉଠାଇଲା, ଯେନ୍ଟାକି ମୁଁ ଏମିତି ଗଞ୍ଜର ଖାଡ଼ିରେ ହିଁ କରାହେଇଛି। ତାପରେ ଦେଖୁନ୍ ସମୀରକେ ଏଇଟା ଦେଇଦେଲି ଚକିଲ ଆଉ ଚଟନି, ପାଣି ଦେଇଛେ ପିଇବା ଆଉ ଯିବା ପଢ଼ି। ମୁଇଁ ଅଛେ ତାଙ୍କେ ସସ୍ ଟିକେ ଚକିଲ ତେ ସସ୍ ଲଗେଇ କରି ଦେମି, ଏଇଟା ପଢ଼ି ଯିବା। ସରିଗଲାନ ଆଣିଲେ ଯେ ବାହାର କରିକିରି ଏଇଟା ଦେଇଦେଉଛି, ଆଉ ଆଣିନି ସବୁ ଜିନିଷ ତୋର ନାଇଁ ରୁହେ ଦିନା ଦିନେ ସରସି, ତ ସସ୍ ସରିଯାଇଛି ନାଇଁ ନାଇଁ।
ପାର୍ଟି ଅଛି, ସ୍ୱାମୀଙ୍କର ଯାଇସି ଜଣା ହେଇଥିଲା, ଗୋଟେ ଚକୁଲ ଚୁକୁଲା ପାର୍ଟି ଖାଇସୁ, ବର୍ଗର୍ ବନାଲେ ଖାଇସୁ ଆର ଷଷ୍ଠ ଖାଇନେଲି ଏଇଟା ସ୍ୱାମୀର ଏଇଟା ପଢ଼ିଯିବା ବହି ପତ୍ର ସବୁ ଭରିଛୁ, ମୁଜା ମୁଜି ଲଗା, ତୁ ପିନ୍ଧି ଟୁପି ଲଗା, ମାସ୍କ କମ୍ପାସ୍ ଯେ ନାଇଁ ନ ଭିତରେ ଆର ତ ଭରିଛୁ ତାପରେ ଏଇଟା ମୁଇଁ ବେଲାନି କି ଆଜି ତ କିଛି ଏନ୍ତା ଆଇଟମ୍ ଟିକେ ଭଲସେ ନାଇଁ ବନେଇ ବେଲେ ହେତିର୍ ଲାଗି ମୁଇଁ ଏଇଟା ଫୁଲକୋବିକେ ଛାନି ଦଉଛେ। ଫୁଲକୋବି ଛାଣି ସାରିଲେ ବାଇଗନ୍ ଟିକେ ଛାନ୍ମି, ସମସ୍ତେ ଗାଧି ଯାଇଛନ୍, ତ ମୁଇଁ ଏଇଟା ଫୁଲକୋବି ଦେଖୁନ୍ ଛାନୁଛେ, ଆଉ ପାଉଡ଼ର ଦେଇଛେ ଯେନ୍ଟାକି କର୍ଣ୍ଣଫ୍ଲାୱାର ପାଉଡ଼ର, ଆଉ ଗୁଣ ମାନେ ଦେଇଛେ, ମିର୍ଚା ଗୁଣ, ମସଲା ଗୁଣ, ଗରମ ଗୁଣ, ଗରମ ମସଲା ଗୁଣ, ଧନିଆ ଗୁଣ, ଜିରା ଗୁଣ, ଯେନ୍ଟାକି ମୁଇଁ ଦେଇକରି ଏଇଟା ମୁଇଁ ଛାନୁଛେ କର୍ଣ୍ଣଫ୍ଲାୱାର ପାଉଡ଼ରରେ ଦେଇକରି। ଫୁଲକୋବି ମୁଁ ଏଇଟା କଟେଇଥିଲି, ବାଇଗଣ ଟିକେ ଛାଣିନି, ଆଉ ଏଇଟା ଆମେ ସେଦିନେ ଯେନ୍ ପୁରୀ ଛାଣିଥିଲି ତେଲ ଥିଲା ଗୁରୁବାର କେ ବେଲେ, ମୁଇଁ ତ ନୂଆ ତେଲ କରସି ଆଉ ସେ ତେଲ ରଖିଥିଲି, ଯେନ୍ଟା ଉଗଲି ଯାଇସି ସେତି ଏନ୍ତା ଛଣା ଛୁଣି କରିଦେସି ମୁଇଁ, ଆଉ ନୂଆ ତେଲ ଦେଇ ଫେନ୍ ଗୁରୁବାର ପିଠା ଛାନ୍ସି ବେଲେ ରହିଯାଇଥିଲା, ତ କରେଇ ତ ମୋତେ ମାଜବାର ଲାଗୁଅଛେ, ଯେନ୍ଟା ବର କଲେଇ ଅଛେ ସେଇଟା ଯେନ୍ଟାକି ବଡ଼ଟା ଅଛେ ଏଇଟା ଦେଖୁନ୍, ବଡ଼ଟା ଯେନ୍ଟା ଅଛେ ମୁଇଁ ନାଇଁ କରେ, ଛୋଟତେ ହିଁ କରସି, କମ୍ ଜିନିଷ ବଲେ ଏମିତି ହିଁ କର୍ମି। ତ ଫୁଲକୋବି ଏଇଟା ଆମେ ଟିକେ କରିଦେଲି, ଆଉ ତାର ବାଦ ବାଇଗନ୍ ଟିକେ ଆମେ ଛାନି ଦଉଛେ, ଏଇଟା ସକାଳର ଚଟନି ଅଛେ, ଇଏ ଗାଧିକରି ପଲେଇ ଆସଲ, ସମୀର ଗାଧିକରି ଆସଲାନ, ଫୁଲପାଟି ନୁ ଅଛେ ସାର୍ଟଟେ ଆନିଆ ଅଲଗା ହେଇଗଲାନା।
ଗ୍ୟାସ୍ ସଫା କଲି ଯେ ଗ୍ୟାସ୍ ଟା ସଫା କରିଥିଲି ପୁଣି ଥରେ କରିବା ଲାଗି ମୋତେ ପଡ଼ିବ। ଓ ହଁ ହେନୁ ସାର୍ଟ ମାନଙ୍କର ଭିତରେ ଅଛେ ଦେଖ ତ ଆର ଥାକେ ଯେନ୍ ଦୁତି ଅଛେ।